ଜମିବାଡ଼ି ବିବାଦକୁ ନେଇ ଗଣ୍ଡଗୋଳ। ଅନୁଗୁଳ ଜିଲ୍ଲା ବଡ଼ହିଂସର ଗାଁରେ ଜମିବାଡ଼ି ବିବାଦକୁ ନେଇ ଦୁଇ ପରିବାର ମଧ୍ୟରେ ଗଣ୍ଡଗୋଳ ହୋଇଥିବା ବେଳେ ଜଣଙ୍କର ମୃତ୍ୟୁ ହୋଇଛି। ଏହାସହ ଉଭୟ ପରିବାର ମଧ୍ୟରୁ ଦୁଇ ଜଣ ଗୁରୁତର ହୋଇ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି ହୋଇଛନ୍ତି। ସୂଚନା ଅନୁସାରେ ବଡ଼ହିଂସର ଗାଁର ନବୀନ ସାହୁ ଓ ରଘୁନାଥ ସାହୁଙ୍କ ପରିବାର ମଧ୍ୟରେ ଗୋଟିଏ ଫୁଟ ଜାଗା ପାଇଁ ଅନେକ ଦିନ ହେଲା ଗଣ୍ଡଗୋଳ ଲାଗି ରହିଛି। ତେବେ ଆଜି ସକାଳୁ ଏହି ଜାଗା ପାଇଁ ଉଭୟ ପରିବାର ମଧ୍ୟରେ ଗଣ୍ଡଗୋଳ ହୋଇଥିଲା। ଉଭୟ ପକ୍ଷରୁ ବାଡ଼ି ଓ ଟାଙ୍ଗିଆରେ ମଧ୍ୟ ଆକ୍ରମଣ କରାଯାଇଥିଲା। ତେବେ ରଘୁନାଥଙ୍କ ପରିବାର ପକ୍ଷରୁ ଟାଙ୍ଗିଆ ଆକ୍ରମଣରେ ନବୀନା ସାହୁଙ୍କ ଘଟଣାସ୍ଥଳରେ ମୃତ୍ୟୁ ହୋଇଥିବା ବେଳେ ତାଙ୍କ ସ୍ତ୍ରୀ ଅଶାନ୍ତି ସାହୁ ଗୁରୁତର ହୋଇଥିଲେ। ସକାଳେ ବାପା ଗୋଟେ ଖୁଣ୍ଟଟା ଆମର ଭାଙ୍ଗି ଯାଇଥିଲା, ସେ ଖୁଣ୍ଟଟା ଅଧା ମଧ୍ୟ ମାଟିରେ ରହିଥିଲା। ସେ ମାଟିରେ କାଢ଼ିକି ନୂଆ ଖୁଣ୍ଟ ପୋତୁଥିଲେ, ପୋତୁଥିବାରୁ ସେ ମାନସ ସାହୁ ଆଉ ରଘୁନାଥ ସାହୁ ଶ୍ରୀମତୀ ସାହୁ ସେ ତିନି ଜଣ ଆସି ବାପାକୁ କହିଥିଲେ ତୁ କାହିଁକି ଏଠି ପୋତୁଥିଲୁ। ବାପା କହିଲେ ଯେ ମୋ ଜାଗାରେ ମୁଁ କିଛି ଖୁଣ୍ଟଟା ଭାଙ୍ଗି ଯାଇଛି, ମୋ ଜାଗାରେ ମୁଁ ନୂଆ ଖୁଣ୍ଟ ଗୋଟେ ପୋତିଦେବି, ତ କୌଣସି ଅଲଗା ମାନେ ସେ ଖୁଣ୍ଟ ଯେଉଁଠି ଭାଙ୍ଗିଛି ସେଇ ଜାଗାରେ ହିଁ ପୋତୁଛି। ଆଉ ସିଧା କ'ଣ ହେଉଛି ତୋର, କାହିଁକି ତୁ ପୋତିବୁ, ଏଟା ତୋ ଜାଗା କ'ଣ ଅଛି ନାହିଁ ଏଠି କିଛି ଜାଗା ତୋର କହିକିନା ସଙ୍ଗତ ଭାବେ ଆକ୍ରମଣ ବାପାକୁ କରିଥିଲେ। ତେବେ ଅଶାନ୍ତିଙ୍କୁ ଚିକିତ୍ସା ପାଇଁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଥିବା ବେଳେ ଖବର ପାଇ ଜରପଡ଼ା ଥାନା ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ କରୁଛି। କୃଷିକେଶ ପ୍ରଧାନ, ବଡ଼ହିଂସର ଗ୍ରାମ ପଞ୍ଚାୟତ ସରପଞ୍ଚ। ଆଜିର ଘଟଣା ଇଏ ତାଙ୍କର ଜମିବାଡ଼ି ପାଇଁ ତାଙ୍କର ବିବାଦ ହେଇଛି, ଜମିବାଡ଼ି ବିବାଦରେ ଯେଉଁଟାକି ଆଜି ଉଭୟକୂଳ ସଂଘର୍ଷ ଝାମଲା ଜାତି ହେଇ ଆଜି ଗାଁରେ ଗୋଟେ ରକ୍ତର ନହଳି ଖେଳିଯାଏ। ନାଇଁ ଆଗରୁ କେବେ ମୁଁ ଜାଣିନି, କିନ୍ତୁ ଆଜି ସକାଳୁ ମୁଁ ଖବର ପାଇଲି ଯେ ନା ସେ ତାଙ୍କ ଜମିବାଡ଼ି ପାଇଁ ଏମିତି ସେ ଗୋଟେ ତାଙ୍କୁ ମାରିଦେଇଛି। ପୋଲିସ ତାର ତଦନ୍ତ ସକାଳୁ ସେ ଆସିକି ବି ତାର ତଦନ୍ତ କରୁଛନ୍ତି, ମୋର ଆଶା ଅଛି ସଠିକ ତଦନ୍ତ ମଧ୍ୟ କରିବେ ବୋଲି। ଅନୁଗୁଳରୁ ସୁଧାକର ସାହୁଙ୍କ ରିପୋର୍ଟ।